ଆଜି ଏଠି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପାର୍କରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏ ଦେଶର କେବଳ ଜଣେ ବରିଷ୍ଠ ରାଜନେତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଭାରତୀୟ ଜନସଂଘର ପ୍ରତିଷ୍ଠାତା ସଭାପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରିକି ଇଏ ଦେଶକୁ ଅଖଣ୍ଡ ରଖିବା ପାଇଁ, ଦେଶକୁ ଏକ ରଖିବା ପାଇଁ ଯେଉଁ ଲଢ଼େଇ ଦେଶରେ ଆରମ୍ଭ ହୋଇଥିଲା, ସ୍ୱାଧୀନତା ପ୍ରାପ୍ତି ପରେ ଦେଶକୁ ଏକ କରିକି ରଖିବା ପାଇଁ, ଦେଶକୁ ଏକାଠି ରଖିବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ସେ ଲଢ଼େଇରେ ଯଦି କେହି ଶହୀଦ ହୋଇଛନ୍ତି ସେ ହେଉଛନ୍ତି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ସେ ଅମର ଆତ୍ମାଙ୍କ ଉଦ୍ଦେଶ୍ୟରେ ଆଜି ତାଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଶ୍ରଦ୍ଧାସୁମନ ଅର୍ପଣ କରିବାକୁ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଉପସ୍ଥିତ ଥିଲେ, ମାନ୍ୟବର ବିଧାନସଭାର ମାନ୍ୟବର ବାଚସ୍ପତି ମହୋଦୟ ବି ଆମ ସାଙ୍ଗରେ ଏଠି ଉପସ୍ଥିତ ଥିଲେ, ଏବଂ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଏ ଦେଶ ପାଇଁ ଯେଉଁ ବଳିଦାନ, ସେ ବଳିଦାନକୁ ମନେ ପକାଇକି ତାଙ୍କ ପାଦରେ ଶ୍ରଦ୍ଧାସୁମନ ଅର୍ପଣ କରିକି ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ। ଏବଂ ଏ ଦେଶ ଆଜି ଏଭଳି ଏକ ସମୟ ଆସିଛି ଯେଉଁ କଥା ଏକ ବିରାଟ ପ୍ରଶ୍ନବାଚୀ ହୋଇକି ଦେଶ ଆଗରେ ଠିଆ ହୋଇଥିଲା, ଯେ ଭାରତବର୍ଷ ଏକାଠି ରହିବ କି ନାହିଁ, କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହୋଇକି ରହିବ କି ନାହିଁ, ସେ ଯେଉଁ ବିରାଟ ପ୍ରଶ୍ନବାଚୀ ଆରମ୍ଭ ହୋଇଥିଲା, ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେ କଥାର ଏକ ସେ ପ୍ରଶ୍ନବାଚୀର ସମାଧାନ ସରିଛି। ଆଜି ସମଗ୍ର ଦେଶ, ସମଗ୍ର ଭାରତବର୍ଷ ଆଗଙ୍ଗା ଗୋଦାବରୀ ଏବଂ କାଶ୍ମୀର ଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଦେଶ ଆଜି ଏକାଠି, ଦେଶ ଆଜି କେବଳ ବିକାଶର ସ୍ୱପ୍ନ ଦେଖୁଛି ଏକାଠି ରହିକି, ଦେଶରେ ଆଜି ବିଭେଦ ନାହିଁ, ଦେଶରେ ଆଜି ମନୋଭାବର ଦୂରତା ନାହିଁ, ଦେଶରେ ଆଜି କୌଣସି ପ୍ରକାର ମାନସିକତାର ଦୂରତା ନାହିଁ। ସମସ୍ତଙ୍କ ଆଗରେ ଗୋଟିଏ ଚିନ୍ତା ଯେ ଦେଶ ଆଗକୁ ଯିବ ଏବଂ ବିଶ୍ୱଗୁରୁ ଭାବରେ ନିଜକୁ ପ୍ରତିଷ୍ଠିତ କରିବ ସମଗ୍ର ବିଶ୍ୱରେ। ସେ ଦିଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ନେଉଛନ୍ତି ଆଗକୁ, ଏବଂ ଆଜି ଆମେ ସମସ୍ତେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପାଦ ତଳେ ଶ୍ରଦ୍ଧାସୁମନ ଅର୍ପଣ କରିକି ସମସ୍ତେ ସେହି ସଂକଳ୍ପର ଧାରାରେ ଚାଲିବା ଆରମ୍ଭ କରିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।